ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତେ ବି ପଢ଼ିଛନ୍ତି, ଏମିତି କୌଣସି ଗୋଟେ ପୁରୁଷ ନାହିଁ, ସେ ତା ଜୀବନରେ କେବେ ଭୁଲ କରିନି। ଦ୍ୱାପର ଯୁଗ, ତ୍ରେତୟା ଯୁଗ, କଳି ଯୁଗ, ଏ ତିନୋଟି ଯାକ ଯୁଗରେ ପ୍ରତ୍ୟେକ ପୁରୁଷ ଭୁଲ କରିଛନ୍ତି, ପଶ୍ଚାତାପ ବି କରିଛନ୍ତି। ଆମେ ଯଦି ତ୍ରେତୟା ଯୁଗ କଥା ଦେଖିବା, ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମ ନିଜ ସ୍ତ୍ରୀକୁ ସନ୍ଦେହ କରି ଗର୍ଭ ଅବସ୍ଥାରେ ବନବାସକୁ ପଠାଇ ଦେଇଥିଲେ। ତାର ପଶ୍ଚାତାପ ବି ସେ କରିଛନ୍ତି। ଦ୍ୱାପର ଯୁଗ କଥା ଯଦି ଭାବିବା, ନିଜକୁ ଧର୍ମରାଜ ବୋଲାଉଥିବା ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର ଜୁଆ ଖେଳରେ ନିଜର ସ୍ତ୍ରୀକୁ ବନ୍ଧକ ରଖିଥିଲେ। ସେଥିପାଇଁ ସେ ନର୍କ ଭୋଗିଛନ୍ତି କିଛି ଘଣ୍ଟା। ତ କଳିଯୁଗ କଥା ଯଦି ଭାବିବା, ନିଜ ଭାଇ କଥାରେ ପଡ଼ି କଳା ଠାକୁର ନିଜର ସ୍ତ୍ରୀକୁ ଘରୁ ବାହାର କରିଦେଇଥିଲେ, ଯାହାଫଳରେ ଦୁଇ ଭାଇ ବାର ଦ୍ୱାରା ଭିକ ମାଗୁଥିଲେ ଯାଇ। ତ ଏମିତି କିଛି ଭୁଲ କରନ୍ତୁନି। ନିଜର ସ୍ତ୍ରୀକୁ ସମ୍ମାନ କରନ୍ତୁ, ଜୀବନରେ ସବୁଠୁ ଖୁସିରେ ରହିବେ।